एकदिन नारदमुनि प्रभु विष्णुଙ୍କୁ ଦେଖିବାକୁ ଯାଉଥିଲେ। ରାସ୍ତାରେ ସେ ଦୁଇଜଣ ତପସ୍ୱୀଙ୍କୁ ଦେଖିଲେ। ଦୁହେଁ କଠିନ ତପସ୍ୟା କରୁଥିଲେ। ଦୁହେଁ ପଚାରିଲେ, ମୁଁ କେବେ ଭଗବାନଙ୍କୁ ପାଇବି? ନାରଦମୁନି ଭଗବାନଙ୍କ ପାଖକୁ ଗଲେ ଆଉ ଭକ୍ତଙ୍କର ପ୍ରଶ୍ନ ପଚାରିଲେ। ପ୍ରଭୁ କହିଲେ, ପ୍ରଥମ ଭକ୍ତ 4 ଜନ୍ମ ପରେ ମତେ ପାଇବ ଆଉ ଅନ୍ୟ ଭକ୍ତ ଗଛରେ ଯେତେ ପତ୍ର ଅଛି ସେତେ ଜନ୍ମ ପରେ ମତେ ପାଇବ। ନାରଦ ଭକ୍ତମାନଙ୍କୁ ଯାଇକି ଏହି କଥା କହିଲେ। ପ୍ରଥମ ଭକ୍ତ ରାଗିଗଲେ। ଆଉ କହିଲେ, ଏତେ ତପସ୍ୟା ପରେ ମଧ୍ୟ 4 ଜନ୍ମ, ଆଉ ସେ ଚାଲିଗଲେ। କିନ୍ତୁ ଅନ୍ୟ ଭକ୍ତ ଖୁସିରେ ନାଚିପଡ଼ିଲେ ଆଉ କହିଲେ, ଭଗବାନ ମତେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏକଦିନ ମିଳିବେ। ସେ ଭାବବିଭୋର ହୋଇ କି କାନ୍ଦି ବସିଲେ ଆଉ ଶ୍ରୀକୃଷ୍ଣକୁ ଡାକିଲେ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ସେ ଭକ୍ତର ଭାବ ଦେଖିକି ଭଗବାନ ପ୍ରକଟ ହୋଇଗଲେ ଆଉ ନିଜର ଦର୍ଶନ ଦେଲେ। ନାରଦମୁନି ଏହା ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ ଆଉ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ କହିଥିଲେ କି ଗଛର ଯେତେ ପତ୍ର ସେତେ ଜନ୍ମ ପରେ ଦର୍ଶନ ଦେବେ, ତ ଏବେ କେମିତି ଦର୍ଶନ ଦେଲେ? ଶ୍ରୀ ଭଗବାନ କହିଲେ, ଯୋଉ ଭାବ ସ୍ଥିତି ଗଛରେ ଯେତେ ପତ୍ର ଅଛି ସେତେ ଜନ୍ମ ପରେ ଆସିବା ଥିଲା, ସେହି ଭାବ ସ୍ଥିତି ଏବେ ଆସିଗଲା, ସେଥିପାଇଁ ମୁଁ ମୋ ପ୍ରିୟ ଭକ୍ତକୁ ଦର୍ଶନ ଦେଲି। ଏହି କାହାଣୀ ଆମ୍ଭକୁ ଶିକ୍ଷା ଦିଏ କି ଧୈର୍ଯ୍ୟ ଧାରଣ କରି ଭଗବାନଙ୍କ ନାମ ଜପ କର। ଭଗବାନ ଅବଶ୍ୟ ମିଳିବେ। ଧନ୍ୟବାଦ।